ବୁଝିହେଲା? ମୋ ସାଙ୍ଗରେ ତମେ ସମସ୍ତେ ମିଶିକି ଗାଇବ। ଫାର୍ଷ୍ଟ କୁହ ପରିବା ଭିତରେ କୋବି ପରିବା ଭିତରେ କୋବି ପ୍ରଥମେ ଆସଇ ରବି ଭାଲୁ ଦେହ ସାରା ଲୋମ ଦ୍ୱିତୀୟ ବାରଟି ସୋମ ହଳରେ ଲାଗଇ ଲଙ୍ଗଳ ସୋମ ପରେ ଆସେ ମଙ୍ଗଳ ମିଠା ଲାଗେ ଦୁଧ ସର ତାପରେ ଆସଇ ବୁଧବାର ଆସ ଯିବା ଯାଜପୁର ବୁଧବାର ପରେ ଗୁରୁବାର ଧନୁଷର ଅଟେ ବକ୍ର ଗୁର ପରେ ଆସେ ଶୁକ୍ର ଲତା ଗଛ ଦେହେ ଜହ୍ନି ଲତା ଗଛ ଅଟେ ଜହ୍ନି ଶେଷ ବାରଟି ଶନି ଏହିପରି ସାତ ବାର ଆସୁଥାଇ ବାରମ୍ବାର ହେଲା ଭେରି ଗୁଡ୍। ଆଚ୍ଛା କହିଲ ପ୍ରଥମେ କେଉଁ ବାରଟି ଆସେ? ଭେରି ଗୁଡ୍। ରବିବାର ପରେ କେଉଁ ବାର ଆସେ? ସୋମବାର ପରେ କେଉଁ ବାର ଆସେ? ମଙ୍ଗଳବାର ପରେ କେଉଁ ବାର ଆସେ? ବୁଧବାର ପରେ? ଗୁରୁବାର ପରେ? ଶୁକ୍ରବାର ପରେ? ତାହେଲେ ସପ୍ତାହରେ କେତୋଟି ବାର? ଭେରି ଗୁଡ୍। ଟିକେ କ୍ଲାପ୍ କରିଦିଅ।